ନମସ୍କାର। ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ମହାମାରୀ କରୋନା ସମୟରେ ବେସରକାରୀ ସ୍କୁଲ ଗୁଡ଼ିକରେ ଫି ଛାଡ଼ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ କି, କରୋନା ମହାମାରୀ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲା ସ୍କୁଲ ଯାଉନାହାନ୍ତି କି ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି। ଏଭଳି ସ୍ଥଳେ ବେସରକାରୀ ବିଦ୍ୟାଳୟମାନେ ପିଲାମାନଙ୍କଠାରୁ ମାସିକ ଦେୟ ଆଦାୟ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ ସ୍କୁଲ ଫି ଛାଡ଼ କରିବାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଷଷ୍ଠ ଅଧିବେଶନ 40 ଦିନ ଧରି ଚାଲିବ। ଶନିବାର ଓ ରବିବାର ମଧ୍ୟ କାର୍ଯ୍ୟ କରିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏହା ପୂର୍ବରୁ ବିଧାନସଭା ପରିସରକୁ ପ୍ରବେଶ କରୁଥିବା ସମସ୍ତଙ୍କ କୋଭିଡ ପରୀକ୍ଷା କରାଯିବ। ନଭେମ୍ବର 20ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ବୟସ୍କ ବିଧାୟକ ଓ ବିଧାୟିକାଙ୍କ ପାଇଁ ଭିଡିଓ କନଫରେନ୍ସିଂର ସୁବିଧା ରହିଛି। ବିଏମ୍ସି ଦ୍ୱାରା ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। ତେବେ ପ୍ରଶ୍ନକାଳ ରହିବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା କହିଛନ୍ତି ବାଚସ୍ପତି। ଚଳିତ ବର୍ଷ ଡିସେମ୍ବର 1ରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ଡିସେମ୍ବର 1ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ କୋଣାର୍କ ଉତ୍ସବ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଉତ୍ସବର ଆୟୋଜନ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଏହି କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚ ଥିବା ଦର୍ଶକ ଗ୍ୟାଲେରୀରେ 3 ଫୁଟ ବ୍ୟବଧାନରେ ଦର୍ଶକମାନେ ବସିବା ପାଇଁ ବ୍ୟବସ୍ଥା କରାଯିବ। ଗ୍ୟାଲେରୀରେ ଯେତିକି ଲୋକ ବସିବା କଥା, ତାର ଏକ ତୃତୀୟାଂଶ ଦର୍ଶକଙ୍କୁ ଉତ୍ସବ ଦେଖିବା ପାଇଁ ପ୍ରବେଶ ଅନୁମତି ଦିଆଯିବ। ଦୀର୍ଘ 8 ମାସ ପରେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି। କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାପର ସେବା ପାଇଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଦୀର୍ଘ 3 ମାସ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଜାର ତଳକୁ ଖସିଛି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ସେୟାର କରି କହିଛନ୍ତି ଯେ ଜୁଲାଇ 21ରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହଜାରରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମ କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଓ ନିଃସ୍ୱାର୍ଥ ସେବା ପାଇଁ, ସ୍ୱାସ୍ଥ୍ୟକର୍ମୀଙ୍କ କରୋନା ବିରୋଧରେ କଠିନ ଲଢ଼େଇ ପାଇଁ ଆମେ ଗର୍ବିତ। ବାଲେଶ୍ୱର ବିଧାନସଭା ଉପନିର୍ବାଚନରେ ବାଜି ମାରିଲା ବିଜେଡି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,195 ଭୋଟରେ ପରାସ୍ତ କରିଛନ୍ତି। ନଭେମ୍ବର 3ରେ ବାଲେଶ୍ୱର ସଦର ବିଧାନସଭାର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଏଠାରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଏହି ଆସନଟି ପୂର୍ବରୁ ବିଜେପି କବ୍ଜାରେ ରହିଥିଲା। 2019 ନିର୍ବାଚନରେ ମଦନ ମୋହନ ବିଜେପି ଟିକେଟରୁ ଏହି ଆସନରେ ବିଜୟୀ ହୋଇଥିଲେ। ହେଲେ ତାଙ୍କର ନିଧନ ପରେ ଉପନିର୍ବାଚନ ହୋଇଛି। ହେଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମାନସଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଦାଦାବଟି ମାଗିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ସେ ଧରାପଡ଼ିଛନ୍ତି। ତାଙ୍କ ସହ ଆଉ ତିନି ଜଣ ସହଯୋଗୀ ଗିରଫ ହୋଇଛନ୍ତି। ସେହିପରି ଜେଲ୍ରେ ଥିବା ଧଳ ସାମନ୍ତଙ୍କ ଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ରଞ୍ଜିତା ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିଲେ। ପରେ ସେ ଜାମିନରେ ଆସିଥିଲେ। ଏହାପରେ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ପୁଣି ଥରେ ଗିରଫ ହୋଇଥିଲେ। ବମ୍ବେ ହାଇକୋର୍ଟ ଜାମିନ ଖାରଜ କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରିପବ୍ଲିକ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ବମ୍ବେ ହାଇକୋର୍ଟ ଅର୍ଣ୍ଣବଙ୍କୁ ଜାମିନ ଦେବାକୁ ମନା କରିଥିଲେ। ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କରିବା ସହିତ ନିୟମିତ ଜାମିନ ପାଇଁ ସେସନ୍ସ କୋର୍ଟ ଯିବାକୁ କହିଥିଲେ ବମ୍ବେ ହାଇକୋର୍ଟ। ଏହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ସୂଚନା ଅନୁସାରେ, 2018ରେ ଜଣେ ଇଣ୍ଟରିୟର ଡିଜାଇନରଙ୍କ ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ସେ ଏବେ 14 ଦିନିଆ ବିଚାର ବିଭାଗୀୟ ହେପାଜତରେ ଅଛନ୍ତି। ଗତ 4 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଡ୍ରଗ୍ସ କାରବାରକୁ ନେଇ ଅଭିନେତା ଅର୍ଜୁନ ରାମପାଲ ଏବେ ଅଡୁଆରେ ପଡ଼ିଛନ୍ତି। ତେବେ ଏହି ଡ୍ରଗ୍ସ କାରବାରକୁ ନେଇ ଅର୍ଜୁନଙ୍କ ସହ ତାଙ୍କ ବାନ୍ଧବୀଙ୍କୁ ନଭେମ୍ବର 11ରେ ହାଜର ହେବାକୁ କୁହାଯାଇଛି। ଏନ୍ସିବି ଅର୍ଜୁନଙ୍କ ମୁମ୍ବାଇସ୍ଥିତ ବାସଭବନରେ ଚଢ଼ାଉ କରି ଛାନଭିନ୍ କରିଛି। ଛାନଭିନ୍ ବେଳେ ଏନ୍ସିବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଗତ ଅକ୍ଟୋବରରେ ଏନ୍ସିବି ତାଙ୍କ ବାନ୍ଧବୀଙ୍କ ଭାଇଙ୍କୁ ଗିରଫ କରିବା ସହିତ ଡ୍ରଗ୍ସ ଜବତ କରିଥିଲା। ତାଙ୍କ ବାନ୍ଧବୀଙ୍କ ଭାଇଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଏନ୍ସିବି ବଲିଉଡ ସହ ଜଡ଼ିତ କେତେକ କଳାକାରଙ୍କୁ ସ୍କାନରକୁ ଆଣିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଅପରେସନ। 1.5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବାଲିଗୁଡ଼ା ଥାନା ବାଦେକେତା ନିକଟ ଜଙ୍ଗଲର 155 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ 155 ଏକର ଜମିରୁ 1,55,000 ଗଞ୍ଜେଇ ଗଛ କାଟିବା ସହିତ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି 55 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ବୃଦ୍ଧି ପାଇବା ସହିତ ଗଞ୍ଜେଇ ଚୋରାଚାଲାଣ ମଧ୍ୟ ବଢ଼ିବାରେ ଲାଗିଛି। ଗଞ୍ଜେଇ ଚୋରାଚାଲାଣ ବେଳେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ପୋଲିସ ଓ ଅବକାରୀ ବିଭାଗ। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବାଲିଗୁଡ଼ା ଏସଡିପିଓ ମାନସ ରଞ୍ଜନ ବାରିକ। ବଢ଼ିବାରେ ଲାଗିଛି ରାଜ୍ୟରେ ଶୀତର ପ୍ରକୋପ। ଓଡ଼ିଶାର ଛଅଟି ସହରର ତାପମାତ୍ରା 12 ଡିଗ୍ରୀ ସେଲସିୟସ ତଳେ ରହିଛି। ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ସହ ସୋନପୁର ଆଜି ବି ରାଜ୍ୟର ସବୁଠୁ ଥଣ୍ଡା ସହର ରହିଛି। ଦାରିଙ୍ଗବାଡ଼ି 9.5, ଫୁଲବାଣୀ 9.8, କୋରାପୁଟ 10.6, ଅନୁଗୁଳ 10.8, ଭବାନୀପାଟଣାରେ ତାପମାତ୍ରା 11 ଡିଗ୍ରୀ, କଟକରେ 16.4 ଓ ଭୁବନେଶ୍ୱରରେ ତାପମାତ୍ରା 17.4 ଡିଗ୍ରୀ ରହିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ତଳକୁ ଖସିବା ସହିତ ଶୀତ ଆହୁରି ହେବ। ଏହା ସହ କିଛି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏହି ଶୀତ ପାଗର ମଜା ନେଉଛନ୍ତି ଲୋକେ। କିଏ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ତ ଆଉ କିଏ ଚା ଖଟିରେ ସମୟ ବିତାଉଛନ୍ତି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।